ଆସନ୍ତୁ କରିବା ମୈସୁର ପାଗ। ମୈସୁର ପାଗ ପାଇଁ ଗୋଟେ ଗିନା ବେସନ, ଗୋଟେ ଗିନା ଚିନି, ଗୋଟେ ଗିନା ରିଫାଇନ୍ ଅଏଲ୍, ଆଉ 2 ଚାମଚ ଗୁଆ ଘିଅ, ଆଉ 1/2 ଚାମଚ ଆମର ସୋଡ଼ା, ଚିନି, ତେଲ ଆଉ ବେସନ ଆମେ ସମସ୍ତ ସମାନ ପରିମାଣରେ ନେବା। ଆମେ ବେସନକୁ ଟିକେ ଚଲେଇ ଦେବା, କାରଣ ତା'ର ଗୁଳି ଅଛି, ଗୁଳି ହେଲେ ଆମର ମୈସୁର ଭଲ ହେବନି। ବେସନକୁ ଆମେ ଏମିତି ଚଲେଇକି ଏମିତି ପ୍ଲେନ୍ ବେସନ ବ୍ୟବହାର କରିବା। ମାନେ କଡ଼େଇ ଗରମ କଲି, ଏ ତେଲ ଗୋଟେ ଗିନା ଏଥିରେ ଉଜାରିବା, 2 ଚାମଚ ଗୁଆ ଘିଅ ରଖିଛି, ତାକୁ ହାଇ ଫ୍ଲେମ୍ରେ ଗରମ କରିବା। ତେଲ ଆଉ ମୁଁ ଘିଅ ମିଶେଇକିରି କଲି, ଆପଣ ବି ଖାଲି ଘିଅରେ ବି କରିପାରିବେ। ହେଇଗଲାଣି, ଆମେ ଏଇଭଳି ଗୋଟେ ଲମ୍ବା ଚାମଚ ନେବା, ଆମକୁ ନେବାକୁ ସୁବିଧା ହେବ, ଆଉ ଆମ ଫ୍ଲେମ୍କୁ କମେଇଦେବା, ସିମ୍ରେ ରଖିବା। ଆମେ ସିରା ବନେଇବା, ସିରା ବନେଇବା ପାଇଁ ଚିନି ଯେତିକି ଦେଲି, ପାଣି ସେତିକି ଦେବି। ଆମକୁ ଏହାକୁ ହାଇ ଫ୍ଲେମ୍ରେ ରଖିବା। ଚିନି ଏମିତି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଗୋଳେଇବା। ଦେଖନ୍ତୁ ଆମର ସିରା ପାଣି ମରିଗଲାଣି, ସିରା ଦେଖିବା ଆମର ପାଗ ହେଲା କି ନାହିଁ। ଏଇଭଳି ହାତରେ ଆଣିବା, ଯଦି ସୂତା ଭଳି ହେଉଛି ତାହେଲେ ଜାଣିବା ଆମର ସିରାର ପାଗ ହେଇଗଲାଣି। ଫ୍ଲେମ୍କୁ କମେଇଦେବା, ନାଇଁ ହେଇନି ଆଉ ଟିକେ ହବ। ଆମର ସିରାର ପାଗ ହେଇଗଲାଣି, ଏମିତି ସୂତା ଭଳି ହେଉଛି ମାନେ ସିରାର ପାଗ ହେଇଗଲା। ସିମ୍ରେ ରଖିଛେ, ଧୀରେ ଧୀରେ ଆମେ ବେସନ ପକେଇବା, ବେସନ ପକେଇକି ଏମିତି ଗୋଳେଇବା, ବେସନ ଯେମିତି ବିନ୍ଦା ନ ହୁଏ ସେଥିପ୍ରତି ଧ୍ୟାନ ଦେବା। କଡ଼ ମାରିଦେବା, ଏ କର ମାରିଦେଲେ ଏଗୁଡ଼ା ସବୁ ଲାଗିଯିବ, ଏବେ ପୋଡ଼ିଯିବ। ସିରାରେ ଆମର ସବୁଯାକ ବେସନ ମିଶିଗଲାଣି, ଆମେ ବେକିଂ ସୋଡ଼ା ଯେଉଁ ରଖିଛେ ଖାଇବା ସୋଡ଼ା ତାକୁ ପକେଇଦେବା, ତାକୁ ଏଥିରେ ମେଲ୍ଟ କରିଦେବା। ଆମ ଏପଟ ଆଞ୍ଚରେ ଆମେ ତେଲ ଗରମ କରିକି ରଖିଛେ, 1 ଚାମଚ ତେଲ ଦେବା, ତେଲ ଦେଇକି ଗୋଳେଇବା, ଶୀଘ୍ର ଶୀଘ୍ର ଗୋଳେଇବା, ହାତ ତାକୁ ଯେତେ ଶୀଘ୍ର କରିବା ସେତେ ଭଲ, ଧର ତଳେ ଲାଗିଯିବ। ପୁଣି 1 ଚାମଚ ତେଲ ଦେବା, ବେସନ ତେଲ ଟାଣିବା ପର୍ଯ୍ୟନ୍ତ ଆମେ ଗୋଳଉଥିବା, ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା, ନହେଲେ କଡ଼େଇ ତଳେ ଲାଗିଗଲେ ପୋଡ଼ିଯିବ। ଏ ବେସନ କେମିତି ଫୁଲୁଛି, ତେଲ ଦେବାରୁ, ଗରମ ତେଲ ଦେବାରୁ ସେ ଫୁଲି ଉଠେ। ବେସନ ସବୁ ତେଲ ଟାଣିଦେଲାଣି,
ଆମେ ପୁଣି ଆଉ ତେଲ ଦେବା। ସମସ୍ତ ତେଲ ଆଧିରେ ଉଚାର ଦେବା। ଏମିତି ଏମିତି ମିକ୍ସ କରିବା ସେ ତେଲ ଟାଣିବା ପର୍ଯ୍ୟନ୍ତ। ଏମିତି କଣ୍ଟିନ୍ୟୁଅସ୍ ଆମେ ଗୋଳେଇ ଚାଲିବା। ଯେତେବେଳେ ମୋର ବେସନ ତେଲ ନ ଖାଇବ ଜାଣିବା ଆମର ପାଗ ହେଇଗଲା। ଏହା ଆମର ବେସନ ଆଉ ତେଲ ଖାଉନି, ଆମେ ଏହାକୁ ଉଜାରିବା। ଆଗରୁ ପ୍ଲେଟରେ ତେଲ ମାରିକି ରଖିଥିଲେ, ଆଉ ଆମର ବେସନ ତେଲ ଟାଣିଲାନି, ଆମେ ଆକୁ ବାସନଟିକୁ ଉଜାରିଲେ ଥଣ୍ଡା ହେବା ଯାଇକି ଛାଡ଼ିଦେବା। ଉଜାରିବାର 5 ମିନିଟ୍ ହେଇଗଲାଣି, ଆମେ ଟିକେ ଟିକେ ଦାଗ ଦେବା, ନହେଲେ କାଟି ହେବନି, ଭାଙ୍ଗିଯିବ। ହାଲକେଇକି ଟିକେ ଟିକେ ଦାଗ ଦେବା। ଦେଖନ୍ତୁ ଆମର ମୈସୁର କେମିତି କଲର୍ ଆସିଛି, ଆଉ ଏପଟେ ଜାଲି ବି ଅଛି, ମାର୍କେଟ୍ ଭଳିଆ ବି ହେଇଛି। ଆମେ ଯେଉଁ ଦାଗ ଦେଇଥିଲେ ମୈସୁରରେ, ଥଣ୍ଡା ହେଲା ପରେ ଆମେ ତାକୁ ବାହାର କଲେ ଏଇଭଳିଆ ହେଇଛି। ସେ ଦାଗ ଦେବା ଟିକେ ଡେରି ହେଲେ ବି ମୈସୁର ଭାଙ୍ଗିଯିବ। ଆଉ ମୈସୁରର ଦୁଇଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଚିନି ସିରାର ପାଗ, ଯେଉଁ ଜାଲି ସୂତା ଭଳି ହେବ ସେଇଟାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଆଉ କଡ଼େଇରୁ ଯେତେବେଳେ ଆମେ ପାଗ କାଢ଼ିବା ସେତେବେଳେ ଯଦି ଡେରି ହେଇଗଲା ତାହେଲେ ମୈସୁର ସବୁ ଗୁଣ୍ଡ ଗୁଣ୍ଡ ହେଇଯିବ। ଆଉ ସେ ଏଇ ଜିନିଷ ଦୁଇଟି ଜିନିଷ ପ୍ରତି ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଯେ ଥରେ ମୈସୁର ପାଗ ଆପଣଙ୍କର ପରଫେକ୍ଟ ଆସିବ ସେଇଟା ବି ଠିକ୍ ନୁହେଁ। ନିହାତି 2-3 ଥର କଲେ, ଯେତେବେଳେ ନୂଆ କରୁଛନ୍ତି 2-3 ଥର କଲେ ଯାଇକି ଆପଣଙ୍କର ପରଫେକ୍ଟ ପାଗ ଆସିବ।